ଅଭିଯୁକ୍ତା ଜଣେ ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏ ଅଭିଯୋଗ ଆଣିଛନ୍ତି ଖୋଦ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ରାଜକନିକାର ଏସ୍ଏନ୍ କଲେଜରେ। ଯେତେବେଳେ ଏସ୍ଏନ୍ କଲେଜରେ ଆଜି ନୂଆ ପଦ୍ଧତି ବା ନୂଆ ନିୟମ ଆଇନ କରାଯାଇଛି ଯେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବ୍ଲେଜର ବା ୱେଷ୍ଟକେଟ୍ ପିନ୍ଧି ଆସିବା ପାଇଁ, ଯାହାକୁ ବିରୋଧ କରିଛନ୍ତି ଆର୍ଟ୍ସ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ। ହେଲେ ଏହା ପରିପ୍ରେକ୍ଷୀରେ ସାଇନ୍ସ ବିଭାଗର କିଛି ଛାତ୍ରଛାତ୍ରୀମାନେ ତାଙ୍କ ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାକୁ ନେଇ ଆଜି ଏସ୍ଏନ୍ କଲେଜର ଆର୍ଟ୍ସ ବିଭାଗର ବିଭିନ୍ନ ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ ଏବଂ ସେଭଳି ଏକ ଦାବିପତ୍ର ଦେବାକୁ ଆସିଥିଲେ। ସେ ଦାବିପତ୍ର ଆଉ କାହା ନାଁ ନଥିଲା, ସିଧାସଳଖ ଭାବରେ ଏସ୍ଏନ୍ କଲେଜର ଅଧ୍ୟାପକଙ୍କ ନାଁରେ ଆସିଥିଲା। ତ ଅନ୍ୟପକ୍ଷରେ ଯେଉଁ କଲେଜରେ ଏବେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି, ଛାତ୍ରଛାତ୍ର ମଧ୍ୟରେ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ଯାହାକୁ ନେଇକି ଏସ୍ଏନ୍ କଲେଜରେ ସାଇନ୍ଡାଇ ଘୋଷଣା କରାଯାଇଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି ଯେ ଏଭଳି ଘଟଣା କାହିଁକି ଘଟୁଛି। ଏଭଳି ଘଟଣା ପଛରେ ସ୍ଥାନୀୟ ଅଞ୍ଚଳର ଜଣେ ବିଧାୟକଙ୍କୁ ବଦନାମ କରିବା ଲାଗି ଚାଲିଛି ପ୍ରୟାସ। ଅର୍ଥାତ୍ ରାଜକନିକାର ରହିଛନ୍ତି ବିଧାୟକ ପ୍ରତାପ କେଶରୀ ଦେବଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଚାଲିଛି, ତାଙ୍କୁ ବଦନାମ କରିବା ଲାଗି ବୋଧହୁଏ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ବି ହେଉଛି। ହେଲେ ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ କିନ୍ତୁ ଘଟଣାକୁ ଆହୁରି ସଙ୍ଗୀନ କରିବାରେ ଲାଗିଛନ୍ତି। ତ ଯେଉଁ ଆର୍ଟ୍ସ ବିଭାଗର ଛାତ୍ରଛାତ୍ରୀ ଥିଲେ, କିଛି ସମୟ ପରେ ସେ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଏ କାର୍ଯ୍ୟ କେତେଦୂର ବା ଏ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗକୁ କେତେଦୂର ତଦନ୍ତ ପରିସରଭୁକ୍ତ ହେଉଛି ଏବଂ ତଦନ୍ତ ପରିସରଭୁକ୍ତ ପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏଠି ଅତି ଦୁଃଖଦାୟକର ଘଟଣା ଯେ ଛାତ୍ରଛାତ୍ରୀମାନେ ଜଣେ ଅଧ୍ୟାପକଙ୍କ ନାଁରେ ଆଣୁଛନ୍ତି ଏଭଳି ଅଭିଯୋଗ, ତ ଅନ୍ୟପଟେ ସାଇନ୍ସ ବିଭାଗର ଛାତ୍ରଛାତ୍ରୀମାନେ ସେମାନଙ୍କୁ ଆକ୍ରୋଶମୂଳକ ଶିକାର କରୁଛନ୍ତି। ତ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏବେ ଚର୍ଚ୍ଚା ହେଉଛି ଯେ ସ୍ଥାନୀୟ ବିଧାୟକ ରହିଛନ୍ତି ଆମର ପ୍ରତାପ କେଶରୀ ଦେବ, ତ ପ୍ରତାପ କେଶରୀ ଦେବଙ୍କୁ ଏଠି ବଦନାମ କରିବା ଲାଗି ଏକ ଷଡ଼ଯନ୍ତ୍ର ଚାଲିଛି ବୋଲି। ପୁଣି ଏ ଷଡ଼ଯନ୍ତ୍ର ଖୋଦ ଶିକ୍ଷା ଅନୁଷ୍ଠାନରୁ ଆରମ୍ଭ ହେଲାଣି ରାଜନୈତିକ ଷଡ଼ଯନ୍ତ୍ର, ଯାହାକି ନେଇ ଏବେ ରାଜନୀତି ମହଲରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି ବା ଏ ଚର୍ଚ୍ଚା ଜୋର ବି ଧରିଛି। ତ ଶିକ୍ଷା ଅନୁଷ୍ଠାନରୁ ଆରମ୍ଭ ହୋଇଗଲାଣି ରାଜନୀତିର ପଶାପାଲି ଖେଳ। ତ ଏ ପଶାପାଲି ଖେଳରେ ବଳି ପଡ଼ିଯାଇଛନ୍ତି ଅଧ୍ୟାପକ, ତ ଅଧ୍ୟାପକଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ସେଇ କେତେ ଦୂର ସତ୍ୟ ତାହାର ତଦନ୍ତ ହେବା ନିହାତି ଆବଶ୍ୟକ ହୋଇଥିଲା ବେଳେ, ତ ଯେତେବେଳେ ସାଇନ୍ଡାଇ ଘୋଷଣା ହୋଇଛି କଲେଜ, ତ ଏ ପରିପ୍ରେକ୍ଷୀରେ ଯେଉଁ ସାଇନ୍ସ ବିଭାଗର ଛାତ୍ରଛାତ୍ରୀମାନେ ଏଭଳି ଘଟଣା ଘଟାଇଛନ୍ତି, ତ ଏ ଘଟଣା ଉପରେ ମଧ୍ୟ ପ୍ରଶାସନ ହସ୍ତକ୍ଷେପ କରିବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସିଧାସଳଖ ଭାବରେ ଦେଖାଉଛୁ ଯେ ଏ ଅଭିଯୋଗ ଆଣିଛି ଏବିଭିପି ଆଣିଛି ଏ ଅଭିଯୋଗ। ତ ଯେଉଁ ଅଭିଯୋଗ ସେ ଆଣିଛି, ତ ଏ ବାସ୍ତବରେ ସତ୍ୟ ନା ମିଥ୍ୟା, କାରଣ ଏବିଭିପି ପ୍ରତାପ ଦେବଙ୍କ ନାଁରେ ଏକ ଷଡ଼ଯନ୍ତ୍ର କରୁଛି ଏବଂ ତାଙ୍କୁ ବଦନାମ କରିବା ଲାଗି ଉଦ୍ୟମ କରୁଛି ବୋଲି ସାଧାରଣରେ ଯେତେବେଳେ ଚର୍ଚ୍ଚା ହେଉଛି, ତ ଜଣେ ବିଧାୟକଙ୍କୁ ଏଭଳି ବଦନାମ କରିବା କେତେଦୂର ସମ୍ବେଦନଶୀଳ ଘଟଣା, ଏବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିଲା ବେଳେ, ଏବେ ଯେଉଁ ଛାତ୍ରଛାତ୍ରୀମାନେ ଏ ଅଭିଯୋଗ ଆଣିଛନ୍ତି ସେ ଛାତ୍ରଛାତ୍ରୀମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରିବା ସହିତ ପୁରା ଘଟଣାର ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ଘଟଣା ଆସୁଛି ଗୁରୁ ଶିଷ୍ୟଙ୍କ ଭିତରେ, ତ ଏ ଘଟଣା ଦିନକୁ ଦିନ ବଢ଼ୁଥିଲା ବେଳେ ଅନ୍ୟପକ୍ଷରେ ଜିଲ୍ଲାପାଳ କିନ୍ତୁ ବିଭିନ୍ନ ସ୍କୁଲକୁ ଯାଇ ଶିକ୍ଷାର ଉନ୍ନତିକରଣ ପାଇଁ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଖୋଦ ପାଠ ପଢ଼ାଉଛନ୍ତି, ଏଠି କିନ୍ତୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆଚରଣ ଦେଖାଉଛନ୍ତି ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ବିଧିବଦ୍ଧ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଦୋଷୀ ଯିଏ ବି ହେଉନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଦେଖିବାର ବାକି ସମୟକୁ ଅପେକ୍ଷା ଏ ଘଟଣାକୁ ନେଇ ଜିଲ୍ଲାପାଳ କେତେଦୂର ତତ୍ପରତା ଲାଭ କରୁଛନ୍ତି ଏବଂ ତଦନ୍ତ କେତେଦୂର ଆଗଉଛି ଏବଂ କେଉଁ ଦିଗକୁ ନେଇ ତଦନ୍ତ ହେଉଛି ଏବଂ ତଦନ୍ତ ପରିସରକୁ କେଉଁମାନେ ଆସୁଛନ୍ତି ଏବଂ କେଉଁମାନେ ଦୋଷୀ ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତି।